24 ବର୍ଷରେ ଏ ସରକାର ତାଙ୍କ ମୁଣ୍ଡ ଭିତରେ ପଶିଥିଲା କି ନାହିଁ ମୁଁ ଜାଣି ନାହିଁ, କିନ୍ତୁ ଆମକୁ ଆଜି ସୁଯୋଗ, ଆମର ଗରିବ ମା ବାପା ମାନଙ୍କୁ, ପିତା ମାତା ମାନଙ୍କୁ ଏ ସୁଯୋଗ ଆଜି ଦେବା ପାଇଁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ଆମେ ସମସ୍ତେ ବହୁତ ବ୍ୟସ୍ତ, ଆମେ ସମସ୍ତେ ମଧ୍ୟ ଏ ତେଲ ଲୁଣ ଦୁନିଆରେ ବହୁତ ଅଭାବୀ ମଧ୍ୟ। ଏ ଅଭାବ ଥିବା ସମୟରେ ମଧ୍ୟ ଆମେ ସମସ୍ତେ ଆମକୁ ଆମ ଜୀବଦଶା ଭିତରେ କେତେବେଳେ ନା କେତେବେଳେ ହେଲେ ଇଚ୍ଛାଟିଏ ଅଛି ଯେ ଟିକେ ପୁରୀ ଯାଆନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତି ଏବଂ ପୁଣ୍ୟ ଟିକେ ଅର୍ଜନ କରନ୍ତି। ଏ କଥା ଆପଣମାନେ ଚିନ୍ତା କରନ୍ତି କି ନାହିଁ? ଚିନ୍ତା ହୁଏ କି ନାହିଁ? ମା ମାନେ ଏଇପଟେ ଡାହାଣ ପଟେ ପୁରୀ ଯିବା ପାଇଁ ଇଚ୍ଛା କି ନାହିଁ, ମହାପ୍ରଭୁ ଦର୍ଶନ କରିବା ପାଇଁ? କିନ୍ତୁ ଅନେକ ସମୟରେ ଅର୍ଥର ଅଭାବ କାରଣରୁ ଆମେ ପୁରୀକୁ ତୀର୍ଥ କରିବା ପାଇଁ ମଧ୍ୟ ଅନେକ ପରିବାରର ବୁଢ଼ା ବୁଢ଼ୀ ଲୋକମାନେ, ବୃଦ୍ଧ ଲୋକମାନେ ଅଛନ୍ତି, ତୀର୍ଥ କରିବା ପାଇଁ ଇଚ୍ଛା ଥିଲା ମଧ୍ୟ ଯାଇପାରନ୍ତି ନାହିଁ। କିନ୍ତୁ ଆମ ସରକାର ସେଇ ମା ମାନଙ୍କର, ସେଇ ବୃଦ୍ଧ ଲୋକମାନଙ୍କର, ତାଙ୍କର ସେଇ ଦୁଃଖକୁ, ତାଙ୍କର ସେଇ କଥାକୁ ଶୁଣିପାରିଛନ୍ତି ଆଉ ସେଥିପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆଜି ଆରମ୍ଭ କରିଛନ୍ତି ଆମ ସରକାର। ସମସ୍ତ ଜିଲ୍ଲାରୁ ସରକାରୀ ବସ୍ ମାଧ୍ୟମରେ ଆମର ଏ ଜିଲ୍ଲାର ବରିଷ୍ଠ ମନ୍ତ୍ରୀ ବିଭୂତି ଜେନା ବସ୍ର ମାଲିକ, ସରକାରୀ ବସ୍ର, ଟିକେ ଛିଡ଼ା ହୁଅ। ତାଙ୍କୁ ମୁଁ ଅନୁରୋଧ କରିବି, ଯେତେ ବସ୍ ଅଛି ସେ ବସ୍ରେ ସମସ୍ତ ଯୋଉ ଗରିବ ଲୋକମାନେ ଅଛନ୍ତି, ଯୋଉମାନେ ପୁରୀ ଶ୍ରୀକ୍ଷେତ୍ରକୁ ଯାଇପାରୁନାହାନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଇମାନେ ସରକାରୀ ଖର୍ଚ୍ଚରେ ମାଗଣାରେ ନିଃଶୁଳ୍କରେ ସେମାନେ ପ୍ରତି ଜିଲ୍ଲାକୁ ବସ୍ ଯିବ, ସେମାନଙ୍କୁ ଚିହ୍ନଟ କରିକିରି ପୁରୀକୁ ନିଆଯିବ, ଦର୍ଶନ କରିବେ ମହାପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁ ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ, ଏବଂ ଦର୍ଶନ କରି ସାରିଲା ପରେ ଅବଢ଼ା ସେବନ କରିବେ। ଅବଢ଼ା ସେବନ କଲା ପରେ ପୁଣି ଆଉ ଥରେ ଆସିକି ଘରେ ପଶିବେ। ଏ ପ୍ରକାରର ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଗତ 24 ବର୍ଷରେ ଗତ ସରକାର ଏତିକି ମୁଣ୍ଡରେ ପଶି ନଥିଲା ଯେ ଗରିବ ଲୋକମାନଙ୍କୁ ଟିକେ ଆମେ ସେବା ଦେବା। ଇଏ ବାସ୍ତବିକ ଭାଗ୍ୟର ବିଡ଼ମ୍ବନା କୁହାଯିବ ନା ଇଏ ହେଉଛି 5Tର ଚିନ୍ତାଧାରା କାରଣରୁ ଆମେ ଗରିବ ଲୋକକୁ ଭୁଲି ଯାଇଥିଲେ, ମୁଁ ଏ କଥା ମଧ୍ୟ କହିବା ପାଇଁ ଚାହେଁ।